25ତମ ରାଜ୍ୟସ୍ତରୀୟ ଯୋଗ ପ୍ରତିଯୋଗିତା 2019 କଟକସ୍ଥିତ କଳିଙ୍ଗ ଜିମ୍ନାସିୟମ ଷ୍ଟାଡିୟମ ଚୌଧୁରୀ ବଜାରଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ଯୋଗ ପ୍ରତିଯୋଗିତାରେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଥିବା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ସ୍ଥିତ କୁର୍ଜଙ୍ଗ ପତିତ ପାବନ ଯୁବକ ସଂଘ ପକ୍ଷରୁ ଭାଗ ନେଇଥିବା 10 ଜଣ ପ୍ରତିଯୋଗୀଙ୍କ ମଧ୍ୟରୁ 5 ଜଣ ପ୍ରତିଯୋଗୀ ପ୍ରଦୀପ୍ତା ମହାପାତ୍ର, ଭଗବାନ ପାମିଆ, ଭାର୍ଗବୀ ମଲ୍ଲିକ, ମଧୁସ୍ମିତା ସାହୁ ଏବଂ ତନ୍ମୟ ଶ୍ରୀ ନାୟକ ଜାତୀୟ ସ୍ତର ପାଇଁ ମନୋନୀତ ହୋଇଛନ୍ତି। ଏଥିପାଇଁ ସେମାନଙ୍କ କୋଚ୍ ଭାରତ ଚନ୍ଦ୍ର ସାହୁ କୃତିତ୍ୱ ଅର୍ଜନ କରିଥିବା ପିଲାମାନଙ୍କୁ ଅଭିନନ୍ଦନ ଜଣାଇବା ସହ କୃତଜ୍ଞତା ଜ୍ଞାପନ କରିଛନ୍ତି। ओके लोकनाथ सर दियो କେନ୍ଦ୍ରାପଡ଼ା ଜିଲ୍ଲାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ।